ଆଜ୍ଞା ଭାଇ କହି ହଁ ହଁ ଏବେ ସଖା ବାଡି ପ୍ରମୋସନ ହଁ ହଁ ସଖା କୁ ତ ପୁରା ଫିଟ ସଖା କୁ ଫିଟ ସଖା ତ ତା ନା ଯାଇ ବହୁତ ଫିଟ ହେଇ ଯାଇଛି ହେ ବହୁତ ଦିନ ରେ ଦେଢ଼ ବର୍ଷ ପରେ ସଖା ବାଡି କୁ ଆସିଛି ଛାଡି ଆସି ସଖା ହବା କୁ ଆମରି ଗୋଟିଏ ସଖା ଆଣି ଯାଉ ସେଥିରେ ସଖାଟେ ଆଣିଛ ଆମ ନା ଆଜି ଭାରି ଖୁସି ଭାରି ଖୁସି ତାହେଲେ ଛାଡି ଆସି ସୁଦାମା ପ୍ରଭାତ ନ ପାଇଲେ ଆମେ ସଖା ହେଟା ଭୁଲି ଯାଇଥିଲେ ଘରେ ଛାଡି ଦେଇକି ଆସିଥିଲେ କହିବା ପାଇଁ ଶିଖେଇ ଦେଲା ପରେ ମନେ ପଡିଲା ତାହେଲେ ସଖା ବର୍ଣ୍ଣବୋଧ ପାଠ ପଢିଛ କବି ମଧୁସୂଦନ ରାୟ କଣ ଲେଖିଲେ ସଖା ତାଳ ପଡିବ ତ୍ରିପଟା ଆରେ ପ୍ରଭାତ ପାଇଗଲା ଥିଲେ ଅଚେତନ ନିଦ୍ରାରେ ଏବେ ପ୍ରଭାତ ପାହିଲା ଭାର୍ଯ୍ୟରେ କଣ କରୁଥିଲ ହଁ ପ୍ରଭାତ ପାହିଗଲା ସଖା ଆଜି କଣ ହୋଇଛି ତାଙ୍କର ଗୋଟେ ଗୀତରେ ଗୋଟେ ତାଳ ଯାଉଛି ତାହେଲେ ସଖା ପ୍ରଭୁଙ୍କୁ ନ ଉଠେଇଲେ ଆଗକୁ ଯାଇପାରିବା ନାହିଁ ନିହାତି ସର୍ଟରେ ପଦେ ଉଠେଇବା ପ୍ରଭୁ ମନ ଦୁଃଖ କରିବେ ସାଥିରେ ନେଇକି ଯିବା ପରା ହଁ ଆଉ ତମେ କୁଡ଼ିଆ ପଳେଇବ ବୋଲି ତମକୁ କିଏ କହୁଛି ଏକୁଟିଆ କହିଲି ସାଙ୍ଗରେ ନେଇକି ଯିବା ସାଙ୍ଗରେ ନେଇକି
ଦେଖା ଏ ଗୀତକୁ ବାଜା ଯାଉଛି ଯାଉଛି ବାଜା ଛାଡ଼ି ଆସ।